ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଥମ୍ନେଲ୍ ଲେଖି ଆପଣ ହୁଏତ ବୁଝୁଥିବେ କେମିତି ପରିସ୍ରାରେ ଅଣ୍ଡା ସିଝା ହେଉଛି, ସେ ଅଣ୍ଡା ପୁଣି ସ୍କୁଲ ପିଲାଙ୍କର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଚାଇନା ବହୁତ ଟାଇମ୍ରେ ଆପଣ ଜାଣିଥିବା ଅଜବ ଅଜବ କଥା, ଅଜବ ଅଜବ କାମ ପାଇଁ ସବୁବେଳେ ହିଁ ଚର୍ଚ୍ଚାରେ। କାରଣ ଚାଇନାରେ ଏମିତି ଏକ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଆମେ କହିପାରିବା ତ ସିଏ ସ୍କୁଲ ପିଲା ଓ ଅବିବାହିତାଙ୍କ ପରିସ୍ରାରେ ହିଁ ଅଣ୍ଡା ସିଝାଇଥାଏ। ଏହି ଅଣ୍ଡାରୁ ସେ ଖାଇବାକୁ ମଧ୍ୟ ଦେଇଥାଏ। ଚାଇନାର କହିବା କଥା ଏ ପରିସ୍ରା ଯେଉଁ କେମିତି ସିଏ କଲେକ୍ଟ କରେ, ତ ସ୍କୁଲ ପିଲାମାନେ ତାଙ୍କ ବାଲ୍ତିରେ ହିଁ ପରିସ୍ରା କରିଥାନ୍ତି। ବାଲ୍ତିରେ ବାଲ୍ତି ବାଲ୍ତି ପରିସ୍ରାକୁ ନେଇକି ହିଁ ଅଣ୍ଡା ସିଝା ଯାଇଥାଏ, ବହୁତ ଅଣ୍ଡା ସିଝା ଯାଇଥାଏ, ଆପଣ ପିକ୍ଚରରେ ଦେଖିପାରୁଥିବେ। ତ ତାର କହିବା କଥା ଯେ ଏଇ ଅଣ୍ଡାରୁ ଏକ ମେଡ଼ିସିନ ବାହାରିଥାଏ, ଏଇଟା ବହୁତ ମାନେ ହେଲ୍ଥ ପାଇଁ ବହୁତ ମାନେ ଲାଭଦାୟକ ବୋଲି ତା ମତରେ ସେ କହୁଛି। କାରଣ ପରିସ୍ରାରେ ଯେଉଁ ଅଣ୍ଡାଟା ସିଝା ଯାଇଥାଏ ସେଇଟା ଦେହ ପାଇଁ ବହୁତ ହିତକାରକ, ଆଉ ସେଥିରୁ ଏକ ଔଷଧ ମଧ୍ୟ ବାହାରିଥାଏ। ନିଶ୍ଚିତ ଭାବରେ ମାନେ ଭାବୁଥିବେ କେମିତି କାହିଁକି ଅବିବାହିତ ପୁରୁଷମାନଙ୍କ ପାଖରୁ ଆଉ ସ୍କୁଲ ପିଲାମାନଙ୍କ ପାଖରୁ ଅଣ୍ଡା ଯେଉଁ ସିଝା ଯାଇଥାଏ ତାଙ୍କର ପରିସ୍ରାରେ। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଦେଉଥିଲେ ବି କଥାଟି ସତ, କାରଣ ଚାଇନାରେ ହିଁ ଏମିତି ଘଟଣା ଘଟୁଛି। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।